ହାଏ ଫ୍ରେଣ୍ଡ, ଯଦି ଆପଣ ୟୁଟ୍ୟୁବ୍ ଭିଡ଼ିଓରେ କଷ୍ଟମ୍ ଥମ୍ବନେଲ୍ ଆଡ଼୍ କରିବାକୁ ଚାହୁଁଛନ୍ତି, ତେବେ ମୁଁ ଏ ଭିଡ଼ିଓରେ ଶିଖେଇବି କେମିତି ଅତି ସହଜରେ କଷ୍ଟମ୍ ଥମ୍ବନେଲ୍ ଆଡ଼୍ କରିପାରିବେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏମିତି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କଷ୍ଟମ୍ ଥମ୍ବନେଲ୍ ଆଡ଼୍ କରିବା ପାଇଁ ଆପଣଙ୍କୁ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଏ କରିବାକୁ ପଡ଼ିବ। ଚ୍ୟାନେଲ୍ ଭେରିଫାଏ କରିବା ସାରିବା ପରେ ହିଁ ଆପଣ କଷ୍ଟମ୍ ଥମ୍ବନେଲ୍ ଆଡ଼୍ କରିପାରିବେ। ତ କେମିତି ଆପଣ ଚ୍ୟାନେଲ୍ ଭେରିଫାଏ କରିପାରିବେ, ସେ ଉପରେ ମୁଁ ଭିଡ଼ିଓ ବନେଇ ସାରିଛି। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଏ ଭିଡ଼ିଓ ଦେଖି ସାରିଲା ପରେ ତାକୁ ନିହାତି ଦେଖନ୍ତୁ, ଯଦି ଆପଣ ଏବେ ଯାଏ ଆପଣଙ୍କ ଚ୍ୟାନେଲ୍କୁ ଭେରିଫାଏ କରିନାହାନ୍ତି। ଆଉ ଯଦି ଭେରିଫାଏ କରିସାରିଛନ୍ତି, ତେବେ ଚାଲନ୍ତୁ ଜାଣିବା କଷ୍ଟମ୍ ଥମ୍ବନେଲ୍ କେମିତି ଆଡ଼୍ କରିବା। ୟୁଟ୍ୟୁବରେ କଷ୍ଟମ୍ ଥମ୍ବନେଲ୍ ଆଡ଼୍ କରିବା ପାଇଁ ଆପଣଙ୍କୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଏଇ ଆପ୍ଟି ଆପଣ ଏଟାକୁ ଓପେନ୍ କରନ୍ତୁ। ଓପେନ୍ କରି ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ଆସିବ। ତାପରେ ଆପଣଙ୍କୁ କଣ୍ଟେଣ୍ଟରେ କ୍ଲିକ୍ କରିବାର ଅଛି। ଏଇଠି କଣ୍ଟେଣ୍ଟରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଭିଡ଼ିଓ ସିଲେକ୍ଟ କରିବାର ଅଛି, ଯେଉଁ ଭିଡ଼ିଓରେ ଆପଣ କଷ୍ଟମ୍ ଥମ୍ବନେଲ୍ ଆଡ଼୍ କରିବାକୁ ଚାହୁଁଛନ୍ତି। ତ ମୋର ସର୍ଟସ୍ ଭିଡ଼ିଓରେ ମୁଁ କଷ୍ଟମ୍ ଥମ୍ବନେଲ୍ ଆଡ଼୍ କରି, ତ ସର୍ଟସ୍ରେ ଏଠି କ୍ଲିକ୍ କରୁଛି। ସର୍ଟସ୍ରେ କ୍ଲିକ୍ କରିସାରିଲା ପରେ ମୁଁ ମୋର ଭିଡ଼ିଓକୁ ଚୁଜ୍ କରିବି, ଯେଉଁ ଭିଡ଼ିଓରେ ମୁଁ କଷ୍ଟମ୍ ଥମ୍ବନେଲ୍ ଆଡ଼୍ କରିବି। ତ ମୁଁ ଏଠି ମୋର ଭିଡ଼ିଓଟିକୁ ସିଲେକ୍ଟ କରି ନେଉଛି। ଏ ଭିଡ଼ିଓରେ ମୁଁ କଷ୍ଟମ୍ ଥମ୍ବନେଲ୍ ଆଡ଼୍ କରିବି। ତ ଏଠି ମୁଁ ପ୍ରଥମେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଏଠି ପେନ୍ସିଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପେନ୍ସିଲ୍ ଆଇକନ୍ରେ କ୍ଲିକ୍ କରିସାରିଲେ ଆଉ ଗୋଟେ ପେଜ୍ ଖୋଲିବେ। ସେଇଠି ପୁଣି କଷ୍ଟମ୍ ପେନ୍ସିଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, କଷ୍ଟମ୍ ଥମ୍ବନେଲ୍ କହି ଗୋଟେ ଅଛି, ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ନିଜର ଯେଉଁ ଏଡ଼ିଟ୍ କରିଥିବେ ଥମ୍ବନେଲ୍କୁ ଏଠି ଏଣ୍ଟ୍ରି କରିବେ। ଆପଣ ଯଦି ଥମ୍ବନେଲ୍ କେମିତି ଏଡ଼ିଟ୍ କରିବେ, ସେ ଉପରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ କମେଣ୍ଟ କରନ୍ତୁ। ମୁଁ ଅଧିକ କମେଣ୍ଟ ଦେଖିଲେ କଷ୍ଟମ୍ ଥମ୍ବନେଲ୍ କେମିତି ଏଡ଼ିଟ୍ କରିବେ, ସେ ଉପରେ ମଧ୍ୟ ଭିଡ଼ିଓ ବନେଇଦେବି। ତ ମୁଁ ଏଇଟା ବନେଇଛି ମୋର କଷ୍ଟମ୍ ଥମ୍ବନେଲ୍, ଏଇଟାକୁ ମୁଁ ଏଇଟା ଅପଲୋଡ଼ କରିବି। ଏଇଟା ସିଲେକ୍ଟ କଲି, ତାପରେ ତଳୁ କରିକି ଦେଖନ୍ତୁ, ଏତିକି କରିକି ଏଠି ମୁଁ ଆଡ଼୍ କରିଦେଲି। ତାପରେ ଡନ୍ରେ କ୍ଲିକ୍ କରନ୍ତୁ। ଡନ୍ରେ କ୍ଲିକ୍ କରିସାରିଲା ପରେ ସେଭ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟା ତାପରେ ସେଭ୍ ହେଇକି ରହିଗଲା। ଏମିତି କଷ୍ଟମ୍ ଥମ୍ବନେଲ୍ ଆଡ଼୍ କରାଯାଏ। ତ ମୁଁ ଏ ଭିଡ଼ିଓରେ ଶିଖେଇଲି କେମିତି ଅତି ସହଜରେ କଷ୍ଟମ୍ ଥମ୍ବନେଲ୍ ଆଡ଼୍ କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଆଉ ଯଦି କିଛି ବି ଇନକ୍ୱାରି ଥାଏ ବା କୌଣସି ଡାଉଟ୍ ଥାଏ, ତ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ ପଚାରି ପାରିବେ। ମୁଁ ତା'ର ଉତ୍ତର ଅତି ଶୀଘ୍ର ଦେବାକୁ ଚେଷ୍ଟା କରିବି। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା, ସେବେ ଯାଏଁ ବାଏ।